ସମସ୍ତ ଅଭିଭାବକମାନଙ୍କୁ ମୁଁ କାଲି ପିଲାମାନଙ୍କର ବିଇଡି ବା ବ୍ୟାଚଲର ଅଫ୍ ଏଜୁକେସନ ବିଷୟରେ କହିଥିଲି, କେତେ ସୁବିଧା ଆଉ କେତେ ଆଗକୁ ସୁବିଧା ରହିଛି। ପ୍ରାୟ 44,000 ଶିକ୍ଷକଙ୍କର ପୋଷ୍ଟ ଖାଲି ପଡୁଛି, ଯାହାକି 2025ରୁ 2028 ଭିତରେ ପୂର୍ଣ୍ଣ କରାଯିବ। କିନ୍ତୁ ସେଥିରେ ଗୋଟେ ପ୍ରୋବ୍ଲେମ ଅଛି। ଯେତେବେଳେ ଆପଣ ବିଇଡି କୋର୍ସ କରନ୍ତି, ପିଲାଙ୍କୁ ଚାରିଟା ସେମିଷ୍ଟାରରେ ଯିବାକୁ ପଡେ। ଆଉ ପ୍ରତ୍ୟେକ ସେମିଷ୍ଟରରେ ଆପଣ ଯୋଉ ଏଜେଣ୍ଟ ପାଖରେ ବା ଯୋଉ ଇନଷ୍ଟିଚ୍ୟୁଟ ପାଖରେ କରିବେ ଆଡମିସନ, ସେମାନେ ପ୍ରଥମତଃ କଲେଜର ଆଡମିସନ କରିବେନି, ନିଜର ଆଡମିସନ କରିବେ। ଆଉ ସେଇଥିରେ ଗୋଟେ ବଡ ଏମାଉଣ୍ଟ ସେମାନେ ନେଇଯାଆନ୍ତି, 20,000ରୁ ଉର୍ଦ୍ଧ୍ୱ ଏମାଉଣ୍ଟ ନେଇଯାଆନ୍ତି। ତେଣୁ ଆପଣଙ୍କୁ ଦିଟା ଖର୍ଚ୍ଚ ପଡିଯାଏ, 20,000 ବା ତା ଚତୁର୍ଥ କେବଳ ସେମିଷ୍ଟର ଖର୍ଚ୍ଚ, ଆଉ ତା ସହିତ ଯିବା ଆସିବା, ରହିବା, ଖାଇବା ଖର୍ଚ୍ଚ 6 ମାସକୁ ଥରେ ଚାରିଥର ପ୍ରାୟ 10,000ରୁ 12,000 ଟଙ୍କା ପଡିଯାଏ। ତେଣୁ ଆମେ କେବିଆର କଲେଜ ଅଫ ଏଜୁକେସନ, ଯାହାକି 2012 ମସିହାରୁ National Council of Teacher Education ଦ୍ୱାରା ରେକଗ୍ନାଇଜ, ଆମେ ଚିନ୍ତା କଲୁ ଯେ ବାପା ମାଙ୍କର ସୁବିଧା ପାଇଁ, ଅଭିଭାବକ ମାନଙ୍କର ସୁବିଧା ପାଇଁ ଆମେ କେମିତି ସେଇ ଖର୍ଚ୍ଚଟାକୁ କମେଇବୁ। ତେଣୁ ଆମେ ସେଇ ଖର୍ଚ୍ଚଟାକୁ ପ୍ରତ୍ୟେକ ସେମିଷ୍ଟରରେ କେବଳ 8750 ଟଙ୍କା ନେବୁ। ତା ଦ୍ୱାରା ଆପଣ 8750 ପ୍ଲସ୍ ଯିବା ଆସିବା ଖର୍ଚ୍ଚ, ଯାହାକି ଆପଣଙ୍କୁ ଦବାରେ ଅସୁବିଧା ହେବନି।